ହାତରେ ଗରା ମାଠିଆ, ଖାଲ ଖମାରେ ଭର୍ତ୍ତି ପଥୁରିଆ ରାସ୍ତା। ରାସ୍ତାରେ ପାନୀୟ ଜଳ ପାଇଁ ଚାଲିଛି ସଂଘର୍ଷ। ଗାଁ ଲୋକଙ୍କ ପିଇବା ପାଇଁ ଏହି ଚୁଆ ହିଁ ଭରସା। ଚୁଆ ପାଣି ପିଇ ଅନେକ ସମୟରେ ଅସୁସ୍ଥ ହେବାର ନଜିର ବି ରହିଛି। ଗାଁରେ କେବଳ ଏହି ଗୋଟିଏ ସମସ୍ୟା ନୁହଁ, ଗାଁକୁ ଯିବାକୁ ହେଲେ ଏହି ଜଙ୍ଗଲୀ ରାସ୍ତା ହିଁ ତାହା ଭରସା। ରାସ୍ତା ମଝିରେ ରହିଛି ପାହାଡ଼ିଆ ନାଳ, ଏହା ସାମାନ୍ୟ ବର୍ଷାରେ ଫୁଲି ଉଠେ ଏବଂ ଠପ୍ ହୋଇଯାଏ ଯାତାୟତ, ଯେଉଁଥିପାଇଁ ଗାଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗିଥାନ୍ତି। ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ ତେବେ ଭଗବାନ ହିଁ ଭରସା। 35 ପରିବାର ରହୁଥିବା ଏହି ଗାଁରେ ସରକାରୀ ଆବାସ ଯୋଜନାରେ ସାମିଲ ହୋଇଛନ୍ତି ମାତ୍ର 2 ପରିବାର। ସେକାଦ ପାଣି କାକାଉଛି, ତା ପାଣି ବାରବାର ନାହିଁ, ପୁଲୁ ହେବାର ନାହିଁ ନେ, ବର୍ଷା ହେଲେ କାଦ ସବୁ ସେ ପାଣି ଲଗେ ମିଚି ହେଇଯାଇଛି। ଏଠାନେ ଖାଇବା ହେବ ଆର କେନ ଟାକା ହେବ ଆଜ୍ଞା, ପାଣି ଥିଲେ ସେନା ଖାଇବାଟା ମିଳୁ ନାହିଁ। ରାସ୍ତା ଭଲ ମନ୍ଦ ବଡ଼ ସାନ ଲଗାଇବାଟା ମିଶା ଲଗାଇବାଟା ଆଜ୍ଞା, ମଝିରେ ମଝିରେ ଗୋଟେ ନାଳ ଅଛି, ସେଠି ଗାଡ଼ି ପଳେଇ ଆଇବାଟା ମିଶା କିଛି ନାହିଁ ଆଜ୍ଞା। ଆଜ୍ଞା ବହି କରି ନେଉଛୁ ଆଜ୍ଞା, ସେଠି ଅଟୋ ଛକରେ ନେଉଛୁ, ରାତିରେ ହେଲେ ବି ବିକେଲ ହେଲେ ବି ସେଠି ବହି କରି ନେବା କଥା ଆଜ୍ଞା। ଗାଁରେ ରାସ୍ତା, ପାନୀୟ ଜଳ, ଶିକ୍ଷା ଏବଂ ଆବାସ ଯୋଜନାରେ ଅବହେଳାର ଶିକାର ଲୋକେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ଏବେ ସୁଦ୍ଧା କୌଣସି ସୁଫଳ ମିଳିଲା ନାହିଁ। ଆମ ଗାଁରେ ଆଜ୍ଞା ରାସ୍ତା ବାଟ ନାହିଁ ଆଜ୍ଞା, କିଛି ବି ନାହିଁ, କାହିଁକି ଜ୍ୱର ଦୁଃଖ ହେଲେ ନାହିଁ କି ପୁରା ଏଠିରୁ ଅଟୋ ଚକ ବହିକୁ ନେବା ପଡ଼ୁଛି ଆଜ୍ଞା। ଆମ୍ବୁଲାନ୍ସ ଇଏ ବି ଆଣିବା ଲୋକ ବି ଆସୁନାହାନ୍ତି। ତାପରେ ଇନ୍ଦିରାବାସୀ ଘର ବି ନାହିଁ କି ଆପଣ ଏଠି ନାହିଁ କି, 30-35 ଘର ଅଛି, 2 ଏକା ଦେଇଛନ୍ତି ଆଜ୍ଞା। ଦେହ ଖରାପ ହେଇଯାଉଛି ଆଜ୍ଞା, ସର୍ଦି ଲସନ ଧରି ଦେଉଛି ନାଲ ପାଣି, ଆଉ ବର୍ଷା ପଡ଼ିଗଲେ ତ ହେଇଗଲା, ଆଉ ଥଣ୍ଡା ଜ୍ୱର ଧରି ଦେଉଛି। କେତେବେଳେ କିଏ ସବୁ ପିଲାମାନେ ସେମିତି ଏକା 10 ମେଡିକାଲକୁ ଦେଖା ହେବାକୁ ପଡ଼ୁଛି। ହଁ, ଗାଁ ଭିତରେ ବୋରିଂ କରିବା ପାଇଁ ବୋଲିକିରି ଆମେ ଛାଉଁଛୁ ଆଜ୍ଞା, ଯେଉଁ ଭଲ ପାଣି ଏଟା ତ କୋଟା ପତ୍ର ଲାଗିଗଲା ପରେ ଫେଲ୍ ହେଇଗଲା, ଆଉ ଗୋଟେ ଜାଗାରେ ଏଠି ଖୋଲି ଦେଇଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛୁ। ନା ଅଛି ରାସ୍ତା, ନା ପିଇବା ପାଣି, ମୌଳିକ ସମସ୍ୟା ସହିତ ଜୁଝି ହେଉଛନ୍ତି ତାଡ଼ିଚୋଲା ଗାଁ ଲୋକେ। କେବେ ପ୍ରଶାସନର ନଜରକୁ ଆସିବ ଏହି ଗାଁ, ତାକୁ ହିଁ ଅପେକ୍ଷା କରି ବସିଛନ୍ତି ସ୍ଥାନୀୟ ବାସିନ୍ଦା। ନା ଅଛି ରାସ୍ତାଘାଟର ସୁବିଧା, ନା ଅଛି ପାନୀୟ ଜଳର ବ୍ୟବସ୍ଥା, ଶିକ୍ଷା କଥା ନ କହିବା ଭଲ। ଏବେ ଦେଖିବାକୁ ବାକି ରହିଲା କେବେ ସରକାରୀ ବାବୁଙ୍କ ପାଦ ପଡ଼ୁଛି ଗାଁରେ ଏବଂ କେବେ ଗାଁ ପାଇବ ମୌଳିକ ସୁବିଧା। କଲ୍ୟାଣ ସିଂହପୁର, ଗଣେଶ ରାଉତ, ଅର୍ଗସ ନ୍ୟୁଜ।